नमस्कार एस न्यूज को स्वागत करुच्छी मु सुदाम बारिक आज आम पहुंचीचु कटक जिला सालेपुर ब्लॉक रे थिबा जपकुद ग्राम रे शनिश्चर पीठ से जोटी समस्त मिलित सहयोग में अनुषित हो बैठक और बैठक में निष्पत्ति है जे ए बर्षर जलजात्रा और शनिश्चर विश्वशांति महाजज्ञ को स्थगित रखापी आम सीधा सड़क कथा जो मैंने कमिटी सदस्य अच्छा कौन रही प्रतिक्रिया कौन पर ए बर्ष बंद करार निष्पत्ति और कौन कौन सब कार्य जारी रही है सीधा सड़क कथा आम सहित अच्छा এই কমিটির যে বরিষ্ঠ সদস্য অনেক সে তো চৈতন্য প্রসাদ রন্ধ তা বুঝবা যে কোণ পাই এভাবে এক নিষ্পতি নিয়ে এবং নিষ্পতির কোণ কোণ সব পারিত হয়েছে এ বর্ষ শনিশ্বর যজ্ঞ আপনার বন্ধ করা নিষ্পতি নিয়েছেন এবং কোণ ভাবছেন যে কোণ পাই এত বড় পদক্ষেপ নেছেন আর কমিটির সমস্ত সহমতি আছে না সমস্ত কমিটির সম্পাদক এবং সভাপতি সহমতি আছে এ বর্ষ মহামারী করোনার মহামোকাবিলা হচ্ছে সেপাই আমি এই পূজা কার্য বন্ধ করি এতপাই প্রশাসনর সহযোগ আপনার সহিত আছে না বা প্রশাসন সহিত কিছু মিলিত ভাবে আপনার কথাবার্তা করছি প্রশাসনকে আমি কিছু টাকা দেবো এই প্রশাসন আমি আসলে আজ দায়িত্ব প্রশাসন তরফ আমার খালি অধিকারী পাখি সে নতুন ব্যক্তি সেটা যাইছেন ইয়েপাই ସମସ୍ତ ସଭ୍ୟ ମାନେ ପ୍ରାୟ ଏଠି ଉପସ୍ଥିତ ଅଛନ୍ତି ଯେଉଁମାନେ ସହଯୋଗ କରନ୍ତି ଏବଂ ଏଇ ଯଜ୍ଞ କମିଟିର ସଭାପତି ବି ଅଛନ୍ତି ସମ୍ପାଦକ ଅଛନ୍ତି ସମସ୍ତ ଅଛନ୍ତି ସେମାନଙ୍କର ମତ ଯେ ଏ ବର୍ଷର ଏଇ ଯେଉଁ ମହାମାରୀ ମୁକାବିଲା କରୋନା ଭୂତାଣୁ ସଂକ୍ରମିତ ହେଉଛି ସେଥିପାଇଁ ଏ ବିଶ୍ୱଜନୀ ମହାଯଜ୍ଞ ବନ୍ଦ କରାଯାଉ ନହେଲେ ଆମ ଅଞ୍ଚଳର କ୍ଷୟକ୍ଷତି ହୋଇଯିବ ଚୈତନ୍ୟ ପ୍ରସାଦ ନନ୍ଦ ସିଧା ସଳଖ ଆଉ ଜଣେ ସହିତ କଥା ହେବା ସାର୍ଙ୍କ ସହିତ ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଏବଂ ଶିକ୍ଷାବିତ ଅଛନ୍ତି ସାର୍ଙ୍କ ସହିତ କଥା ହେବା ସାର୍ କରୋନା ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ ଯେହେତୁ ଏ ବିଶ୍ୱରେ ବର୍ତ୍ତମାନ କରୋନାର ଆକ୍ରାନ୍ତ ଅଛି ଏବଂ ସାରା ବିଶ୍ୱ ଏଥିପାଇଁ ମଧ୍ୟ ଭୟଭୀତ ଅଛି ସେ ସମ୍ବନ୍ଧରେ ଆପଣଙ୍କ ବାର୍ତ୍ତା କ'ଣ ରହିବ ବିଶେଷ କରି ଆମେ ଯେଉଁମାନେ ଘରେ ଅଛୁ ଆମେ ସେମାନେ ସମସ୍ତେ ନିଜର ହାତ ପରିଷ୍କାର କରନ୍ତୁ ଧୁଅନ୍ତୁ ଏବଂ ପାଟିରେ ହାତ ମାରନ୍ତୁ ନାହିଁ ଏବଂ ନାକ ସହିତ ସମ୍ପର୍କ କିଛି ରଖନ୍ତୁ ନାହିଁ ଯେତେବେଳେ ଘରକୁ ଆମେ ଯାଉଛେ ସେଥିରେ ନିଜେ ପରିଷ୍କାର ପରିଚ୍ଛନ୍ନ ହୋଇକରି ଘର ଭିତରକୁ ଯିବା ଆଉ ବିଶେଷ କରି ଆମର ଯେଉଁ ଯଜ୍ଞ ଆମର ହେଉଛି ଏ ବର୍ଷ ଏକୋଇଶତମ ଯଜ୍ଞ ଏଠି ହୋଇଥାନ୍ତା 20 ବର୍ଷ ଆମର ପାଳିତ ହୋଇଯାଇଛି କିନ୍ତୁ ଆମର ଯେଉଁ ସରକାରଙ୍କର ଯେଉଁ ଧାରା ରହିଛି କରୋନା ସମ୍ପର୍କରେ ଆମର ଯେଉଁ ମହାମାରୀ ଆମର ବ୍ୟାପିଛି ସମଗ୍ର ବିଶ୍ୱରେ ବ୍ୟାପିଛି ତେଣୁ ଆମର ବାଧ୍ୟ ହୋଇକରି ସମସ୍ତ କାର୍ଯ୍ୟକୁ ଲକ୍ଷ୍ୟ କରି ଆମର ସମିତିର କାର୍ଯ୍ୟକର୍ତ୍ତାମାନେ ଏବଂ କର୍ମୀମାନେ ଯେତିକି ଜଣ ବସିବା ସମ୍ଭବ ସେତିକି ବସିକିରି ଆମେ ସ୍ଥିର କଲୁ ଯେ ଆମର ଯେଉଁ 29 ତାରିଖରୁ ଯଜ୍ଞ ହେବାର ଥିଲା ସେ ଯଜ୍ଞକୁ ଆମର ବନ୍ଦ କରାଗଲା ଏବଂ ଯେଉଁ 2 ତାରିଖ ଦିନ ପୂର୍ଣ୍ଣାହୁତି ହେବାର ଥିଲା ଏବଂ ସ୍ୱାମୀଙ୍କର ଜଳଯାତ୍ରା ଆଦି ଥିଲା ସେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଗଲା କେବଳ ଖାଲି ସ୍ୱାମୀ ଠାକୁରଙ୍କ ଆଗରେ ପୂଜକ ଏବଂ କର୍ତ୍ତା ରହିକରି ଅଳ୍ପ କିଛି 4-5 ଜଣ ରହି ପୂଜାଟି ସମାପନ କରିବାରେ ସ୍ଥିର କରାଗଲା ଏବଂ ଯଜ୍ଞ ମଣ୍ଡପରେ ମଧ୍ୟ ସେହିଭଳି ଭୋରୁ ଭୋରୁ ଅତି ଅନ୍ଧାରରେ ଆମେ ସେହି ସମୟରେ ଆମେ କିଛି ସାମାନ୍ୟ ଟିକେ ହୋମଯୋଗ କରିଦେଇକରି ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ କରାଯିବ ଯେଉଁମାନେ ଘର ଭିତରେ ଯେଉଁମାନେ ଯେଉଁ ଆସିଥିଲେ ମାନସିକଧାରୀ ସେମାନେ ତାଙ୍କ ନିଜ ଘରେ ବା ନିଜର ସେଠି ସେମାନେ ମାନସିକ ନେଇକରି କରିପାରିବେ ନମସ୍କାର ବହୁତ ବହୁତ ଧନ୍ୟବାଦ ଆମେ ଥିଲୁ ସର୍ବପୁରାତନ ଶନିଙ୍କ ପୀଠ ଏ ହେଉଛି କଟ୍ରପା ଗ୍ରାମ କଟକ ଜିଲ୍ଲାର ସାଲେପୁର ବ୍ଲକର ଜପକୁଠାରେ ଅନୁଷ୍ଠିତ ଥିବା ପୁରାତନ ଶନିଶ୍ଚର ମନ୍ଦିର ଯେଉଁଠି ପ୍ରତିବର୍ଷ ଭଳି ପାଳିତ ହୋଇଯାଏ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଶନିଙ୍କର ଜଳଯାତ୍ରା କିନ୍ତୁ ଏ ବର୍ଷ ଏହି କରୋନା ମହାମାରୀକୁ ଲକ୍ଷ୍ୟ କରି ସ୍ଥାନୀୟ କମିଟିମାନଙ୍କର ଯେଉଁ ନିଷ୍ପତ୍ତି ହୋଇଛି ଯେ ଏବର୍ଷ ଏସବୁକୁ ବନ୍ଦ କରାଯିବ କିନ୍ତୁ ଠାକୁରଙ୍କର ଯେଉଁ ନୀତିକାନ୍ତି ଅଛି ବା ଯାହା ସବୁବେଳେ ଅବଲମ୍ବନ କରାଯାଏ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ତାହା କରାଯିବ କିନ୍ତୁ ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ମାସ୍କ ସାନିଟାଇଜର କଥା ମଧ୍ୟ କୁହାଯାଉଥିଲା ଯାହା ସମ୍ପୂର୍ଣ୍ଣ ଭାବରେ ପାଳନ କରାଯିବ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ସୁଦାମ ବାରିକ ରିପୋର୍ଟ ଏସ୍ ନମସ୍କାର ଆମ ସହିତ ଅଛନ୍ତି ଏଇ ଯେଉଁ ଶନିଶ୍ଚର ମନ୍ଦିରର ଯିଏ ପୂଜକ ଅଛନ୍ତି ବରିଷ୍ଠ ପୂଜକ ତାଙ୍କ ସହିତ କଥା ହେବା ଯେ ପ୍ରତିବର୍ଷ ଶ୍ରଦ୍ଧାଳୁମାନେ ଏଠି ଭିଡ଼ ଜମାନ୍ତି ପ୍ରଭୁଙ୍କର କୃପା ଭିକ୍ଷା ପାଇଁ କିନ୍ତୁ ଏ ବର୍ଷ ବନ୍ଦ ରହିବ କ'ଣ ରହିବ ତାଙ୍କର ବାର୍ତ୍ତା ଶ୍ରଦ୍ଧାଳୁମାନଙ୍କ ପାଇଁ ସିଧାସଳଖ କଥା ହେବା ପୂଜା ସହିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠି ଆସନ୍ତି ଉପସ୍ଥିତ ହୁଅନ୍ତି ପ୍ରଭୁଙ୍କର କୃପା ଭିକ୍ଷା କରନ୍ତି କିନ୍ତୁ ଏ ବର୍ଷ ତାହା ବନ୍ଦ ରହିବ କ'ଣ ଆପଣଙ୍କ ବାର୍ତ୍ତା ଆମର ବାର୍ତ୍ତା କ'ଣ ବର୍ତ୍ତମାନେ ଯେଉଁ ସରକାରଙ୍କର କରୋନା ମହାମାରୀର ଯେଉଁମାନେ ଇଏ ହେଉଛି ପ୍ରଭାବିତ ହେଉଛି ତେଣୁ ଲୋକମାନଙ୍କର ସମାଗମ ହେଲେ କାଳେ ସେଟା କ'ଣ ହେବ ଅସୁବିଧା ହେବ ତେଣୁ ଆମେମାନେ ଚାହୁଁଛୁ ଆପଣମାନେ ଭକ୍ତମାନଙ୍କୁ ନିବେଦନ କରୁଛୁ ଆପଣମାନେ ଆପଣମାନଙ୍କ ଘରେ ରହି
ଛାତ୍ରଙ୍କ ଚିନ୍ତା ଚିକିତ୍ସା କରନ୍ତୁ। ଆମେ ଏଠି ଆମର ପ୍ରକୃତି ଯେଉଁଗୁଡ଼ାକ ପୂର୍ବର କର୍ମ ଗୁଡ଼ାକ ଆମେ ଆମେ ତାକୁ ସକାଳୁ ସବୁ ଭୋର ଭୋର ସବୁ ସମ୍ପାଦନ କରିଦେବୁ। ଆପଣମାନେ ଆସିଗଲେ ଟିକେ ଆପଣମାନେ ଘରେ ରହିକରି ଆପଣମାନେ ଠାକୁରଙ୍କ ପୂଜା ଚିକିତ୍ସା କରି ଆପଣମାନଙ୍କର ଏ କାର୍ଯ୍ୟ ସମାପ୍ତ। ଠାକୁରଙ୍କ ଉପରେ ଜଳଯାତ୍ରା କରାଯାଏ, ଏହା ଅନେକ ବର୍ଷର ପରମ୍ପରା, କିନ୍ତୁ ସେ ପରମ୍ପରା ଭଙ୍ଗ ହେବ କିଛି ସେମିତି ଲାଗୁଛି ସେ ପରମ୍ପରା ଭଙ୍ଗ ହେବା ଦ୍ୱାରା କିଛି ବିଘ୍ନ ଭଙ୍ଗ ହେବ ନାହିଁ। ଆମେ ଯେଉଁ ପୂଜକକୁ ଆମେ ଯେଉଁଗୁଡ଼ା ବିଧି ଆମେ ତାକୁ କରିବୁ, ଆମେ ପ୍ରଥମେ ଆସିକି ଆମ ଠାକୁରଙ୍କ ଦୁଇ ତିନି ଧାଡ଼ି କି ପାଞ୍ଚ ଧାଡ଼ି ପାଞ୍ଚ ଧାଡ଼ି ପାଣି ଢାଲିଦେବୁ। ଢାଲିଦେଇକି ଆପଣମାନଙ୍କୁ ନିବେଦନ କରିବୁ, ଆପଣମାନେ ଯେଉଁ ଆସିବେନି ଯାହାକୁ, କାରଣ ବର୍ତ୍ତମାନ ଯେଉଁ ସଂକ୍ରମିତ ବ୍ୟାପୁଛି ତେଣୁ ଆମମାନଙ୍କୁ ଭୟ ଲାଗୁଛି କାଳେ ଆମର କେଉଁଠି କ'ଣ ହେବ, ଆମର ସେମିତି ଆମେ ଦେଶ ସୁରକ୍ଷା ହଉ ଆମର ଯଦିଓଟା ଏପର୍ଷଣ ହେଲେ ଆରମ୍ଭ ଆମେ କେଉଁ କହିପାରିବୁ, କିନ୍ତୁ ଆମର ବୁଦ୍ଧିଟାକୁ ଆମେ ହିଁ ରକ୍ଷା କରିବୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପୂଜକ ଏବଂ ଯାହା କହୁଥିଲେ ଯେ ବିଶ୍ୱର ହିତ ପାଇଁ ଏ ବର୍ଷ ମଧ୍ୟ ସେ ବନ୍ଦ ରଖିବାକୁ ଚାହୁଁଛନ୍ତି ଜଳଯାତ୍ରା ଏବଂ ଯଜ୍ଞକୁ। କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ସୁଦାମ ବାରିକ ରିପୋର୍ଟ।